ବନ୍ୟାଞ୍ଚଳ ପାଇଁ ବରଦାନ ହୋଇଛି ପାମଲିନ ଚାଷ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଚାଷୀ ସଂକର୍ଷଣ ମଲ୍ଲିକ ପାଇଛନ୍ତି ଏହାର ଲାଭ। ଆଖପାଖର ଜମି ପଡ଼ିଆ ପଡ଼ିଥିବା ବେଳେ ସଂକର୍ଷଣ 250 ପାମଲିନ ଗଛ ଲଗାଇ ବାର୍ଷିକ 6-7 ଲକ୍ଷ ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି। କେବଳ ସେତିକି ନୁହେଁ, ସଂକର୍ଷଣ ନିଜେ କୃଷିରେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 6-7 ଜଣଙ୍କୁ ଦେଇଛନ୍ତି ଜୀବିକା। ପିଲାଦିନୁ ପିତାମାତାଙ୍କୁ ହରାଇ ଏଣେତେଣେ କାମ ଅନ୍ୱେଷଣରେ ଘୁରୁ ବୁଲୁଥିବା ସଂକର୍ଷଣ କୃଷି ବିଜ୍ଞାନ କେନ୍ଦ୍ରରେ କୃଷି ବିଜ୍ଞାନୀ ଲକ୍ଷ୍ମୀନାରାୟଣ ସାହୁଙ୍କ ସହଯୋଗକ୍ରମେ ଚାଷକୁ ବୃତ୍ତି ଭାବେ ବାଛିଥିବା କହନ୍ତି। ପାମଲିନ ଚାଷରେ ଚୋରି ହେବାର ତଥା ମାଙ୍କଡ଼ ଖାଇଦେବାର ଭୟ ନଥିବାରୁ ଏବଂ ବନ୍ୟା ପାଣିରେ କ୍ଷତି ହେବାର ଆଶଙ୍କା ନଥିବାରୁ ଏଭଳି ଚାଷ ପାଇଁ ସେ ଆଗ୍ରହୀ ହୋଇଥିବା ସୂଚାଇଥିଲେ। ଚଳିତ ବର୍ଷ ପାତଞ୍ଜଳି କମ୍ପାନୀକୁ କ୍ୱିଣ୍ଟାଲ ପ୍ରତି 2200 ଟଙ୍କାରେ ଫଳ କିଣି ନେଉଥିବାରୁ ଚାଷୀ ନିଶ୍ଚିତ ଲାଭବାନ ହେବ ବୋଲି କହିଛନ୍ତି ଉଦ୍ୟାନ କୃଷି ଅଧିକାରୀ। ଆମର କୃଷି ବିଜ୍ଞାନ କେନ୍ଦ୍ରର ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ସାହୁବାବୁ ଥିଲେ, କୃଷି ଅଧିକାରୀ ଥିଲେ। ତାଙ୍କ ସହିତ ଯୋଗାଯୋଗ କଲି, ସେ ମୋତେ ସବୁ ପ୍ରକାର ସାହାଯ୍ୟ ଦେଲେ, ଆଇଡ଼ିଆ ଦେଲେ। ପ୍ରଥମେ ପକେଇବା ପାଇଁ ମୋତେ 4 ଏକର ମକା କରିବା ପାଇଁ ଦେଲେ, ସୂର୍ଯ୍ୟମୁଖୀ 2-3 ଏକର କରିବା ପାଇଁ ଦେଲେ, ଆଉ ତାଙ୍କର ସହଯୋଗ ବୁରିଆଲ କରିବା ପାଇଁ ଦେଲେ, ଆଉ ବୁରିଆଲ ଗୋଟେ ବସିବା ପାଇଁ ଦେଲେ। ଆଉ ଏ ଚାରିପଟର ହଜାର ହଜାର ଜମି ଏକର ପଡ଼ିଛି, ଜମି ପଡ଼ିଆ ପଡ଼ିଛି। ଆଉ ତେଣୁ ଏଠି ମୁଁ ସାହସ କରିକି ଶ୍ମଶାନ ଜାଗାରେ କି ମୁଁ କରିଛି, ଦେଖିଲି ଯେ ଏଠି ଅନ୍ୟାନ୍ୟ କରିବା ସମ୍ଭବ ନୁହେଁ, ଚୋରି ଫୋର ରହିଲା। ତେଣୁ ୟାକୁ କେହି ଚୋରି ନେବେ ନା ମାଙ୍କଡ଼ ଖାଇବେ ନା ବନ୍ୟାରେ ଯିବ, ଏଇଟା ବନ୍ୟା ଅଞ୍ଚଳ ଜାଗା, ତେଣୁ ଏଇଟା ଏ ଜାଗା ପାଇଁ ଏଇଟା ହେଉଛି ସିଲେକ୍ସନ୍। ବର୍ତ୍ତମାନ 250 ଲଗେଇଛି, ପ୍ରଥମେ 150 ଲଗେଇଥିଲି। ଗତ ବର୍ଷ ମୋ ହେଇଥିଲା 60-70 ଖଣ୍ଡେ ହେଇଥିଲା, ଆଉ ରେଟ୍ ଟିକେ କମ୍ ଥିଲା। ଏ ବର୍ଷ କିନ୍ତୁ ରେଟ୍ଟା ଅଧିକ ଅଛି, ଡବଲ ଦରଟା ଅଛି, ତେଣୁ ଅଧିକ 150 ଖଣ୍ଡେ ହେବ। ଦେଖନ୍ତୁ ମୋର ଯଦି ସବୁ 250 ବର୍ଷ ହେଇଯାଏ ଫଳ, ଖାଲି କାନ୍ଦିଏ କାନ୍ଦିଏ ହେଲେ ଅନେକ ମୋ 5-7 ଲକ୍ଷ ଟଙ୍କା ବର୍ଷକୁ ନିଶ୍ଚୟ ହେବ ଆରାମସେ। ବିଭାଗ ତରଫରୁ ତାଙ୍କୁ ଗଛ, ତା ସହିତ ଆପଣଙ୍କର ସାର ଔଷଧ ଯୋଗାଇ ଦିଆହେଇଛି। ତା ସହିତ ବି ଆପଣଙ୍କର ତାଙ୍କୁ ତାଙ୍କର ଜଳସେଚନ ପାଇଁ ବିଭାଗୀୟ ତରଫରୁ ତାଙ୍କୁ 2 ହେକ୍ଟରର ସ୍ପ୍ରିଙ୍କ୍ଲର ୟୁନିଟ୍ ଯୋଗାଇ ଦିଆହେଇଛି। ଯେହେତୁ ପାମୋଲିନ ମାନେ ଆଗକୁ ତା'ର ଅଧିକ ଡିମାଣ୍ଡ ରହୁଛି, ଯଦି ମାନେ ଭଦ୍ରକରେ ଗୋଟେ ତା'ର ଅଏଲ୍ ଏକ୍ସଟ୍ରାକ୍ସନ୍ ୟୁନିଟ୍ ଇନଷ୍ଟଲ୍ ହେବ, ତ ପାମୋଲିନ କ୍ଷେତ୍ରରେ ମାନେ ଚାଷୀ ଆହୁରି ଆଗ୍ରହ ପ୍ରକାଶ କରିବେ ପାମୋଲିନ ଚାଷ କରିବା ପାଇଁ। ଶଙ୍କର୍ଷଣଙ୍କ ପାମୋଲିନ ଫାର୍ମରୁ ଆରମ୍ଭ ହୋଇଛି ଅମଳ। ବାହୁଙ୍ଗାଗୁଡ଼ିକୁ ହାଣି ଗଛରୁ ଅଲଗା କରାଯାଉଛି, ଏଭଳି ନକଲେ ଫଳ ଅମଳ କରିବା ସମ୍ଭବ ହୋଇନଥାଏ। ପ୍ରାୟ ଗଛରେ ଏ ବର୍ଷ ଆସିଛି ଫଳ। 250 ଗଛରୁ 250 କାନ୍ଦି ଅମଳ ହେଲେ ଅତି କମ୍ରେ କରିହେବ 7 ଲକ୍ଷ ଟଙ୍କାର ରୋଜଗାର। ପରିଣତ ବୟସରେ ଉପନୀତ ସଂକର୍ଷଣ ନିଜେ ଏକ ହାଫ୍ ପ୍ୟାଣ୍ଟ ପିନ୍ଧି ଖଟୁଛନ୍ତି କ୍ଷେତରେ। କାନ୍ଦିଗୁଡ଼ିକୁ ବୋହି ନେବା କାମରେ ନିୟୋଜିତ ଅଛନ୍ତି ତାଙ୍କର ସହଯୋଗୀ। ସଂକର୍ଷଣ ପାମ୍ବଲିନ ସହିତ କିଛି ଜମିରେ ଲଗାଇଛନ୍ତି ଆମ୍ବ, ଲିଚୁ, ମକା ଓ ଅନ୍ୟାନ୍ୟ ଫସଲ। ବାସୁଦେବପୁର ଅଞ୍ଚଳରେ ସେ ପ୍ରଥମ କରି ପାମ୍ବଲିନ ଚାଷ କରି ଅନ୍ୟଙ୍କୁ ଦେଖାଇଛନ୍ତି ବାଟ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ଫଳ ଆସିଥିବା କହନ୍ତି ଫାର୍ମରେ ନିୟୋଜିତ ସୁବାସ ମଲ୍ଲିକ ଓ ବନ୍ୟାଞ୍ଚଳ ପାଇଁ ଏଭଳି ଚାଷକୁ ପସନ୍ଦ କରିଛନ୍ତି ସ୍ଥାନୀୟ ବାସିନ୍ଦା ଭଗବାନ ନାୟକ। ଆଜିର ଏ ଯେଉଁ ଯୁଗରେ ଦେଖନ୍ତୁ ପାମିଲିନ ଚାଷ, ଇଏ ବାସୁଦେବପୁର ଥାନାରେ ଇଏ 1 ନମ୍ବର ଏକିଟିଆ, ଆଉ ଏବେ କେହି ନାହାନ୍ତି। ପାମିଲିନ ସବୁ ଗଛର ଦେଖନ୍ତୁ ମାନେ ହାରାହାରି 10 କେଜି 20 କେଜି 50 କେଜି ପର୍ଯ୍ୟନ୍ତ ଅଛି। ୟା ଭିତରେ ବାଡ଼ି ଭିତରକୁ ଯିଏ ଆସୁଛି ସିଏ ବି ଯିବା ପାଇଁ ଆଗ୍ରହ କରୁନି, ଘଣ୍ଟେ 2 ଘଣ୍ଟା ନିଶ୍ଚୟ ବସିକି ସେ ଯାଉଛି। ଏଇଟା ଗୋଟେ ଉଦାହରଣ, ତ ବହୁତ ବଡ଼ କଥା, ବହୁତ ଉପକାର ପାଆନ୍ତେ ଆଜିର ଦୁନିଆ ଭିତରେ ଯଦି ଆପଣେଇ ପାରନ୍ତେ, କିନ୍ତୁ କେହି ତ ଆଗେଇ ପାରୁନାହାନ୍ତି, ସେ ଆହୁରି ଖୁଟରେ ଚାଲିଛନ୍ତି। କିଛି ନଷ୍ଟ ହେବାର ନାହିଁ, ମାଙ୍କଡ଼ କତୁରୁ ଆରମ୍ଭ କରିକି ବନ୍ୟା ବାତ୍ୟା ଭଲ ମନ୍ଦ କେଉଁଥିରେ ନଷ୍ଟ ହେବାର ନାହିଁ। ଏ ଯେଉଁ ଗୋଟେ ଚାଷ ପାମିଲିନ ଚାଷ ସବୁଠୁ ବଡ଼ ଚାଷ, ଭଲ ଚାଷ, ଆଉ ପଇସା ବି ଭଲ, ଗାଡ଼ି ଆସୁଛି, ଗାଡ଼ି ତା'ର ନେଇଯାଉଛି, ପଇସା ରୁକଠୁକ ବ୍ୟାଙ୍କରେ ଆସିଲା, ଅସୁବିଧା ବି କିଛି ଏଠାରେ ନାହିଁ। ଇଏ ଚାଷ ସମସ୍ତେ କରିବା ହିଁ ଉଚିତ। ଆଗର 60-70 ଲଗା ହେଇଥିଲା, ତାପରେ ଧୀରେ ଧୀରେ ପୁଣି ତାପରେ ବର୍ଷକୁ 200-250 ହେଇଛି, ତାପରେ ବର୍ତ୍ତମାନ 300 ଲଗା ହେଇଛି। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ହେଇଛି, ଆଉ ଏହା ଫଳ ଟିକେ ହେଉଛି ଭଲ, ଆଉ ହେପା ତ ଯେତେ ଟିକେ ଯତ୍ନ କରିବ ସେତେ ଟିକେ ଭଲ ହେବ। ପାମୋଲିନ ଫଳରୁ ତୈଳ ନିଷ୍କାସନ ପାଇଁ ଭଦ୍ରକରେ ଏକ କାରଖାନା ତିଆରି ହେଲେ ବନ୍ୟାପ୍ରବଣ ବାଲେଶ୍ୱର ଓ ଭଦ୍ରକର ଚାଷୀମାନେ ଅଧିକ ଚାଷ କରି ଆୟକୁ ବଢ଼ାଇବାରେ ସକ୍ଷମ ହୋଇପାରନ୍ତେ। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।